ଜିନିଷଟା ଏନ୍ତା ଲାଗ୍ସି ଯେ ମାନେ ସବେ ବସିଥିସନ୍ ଆପଣ ପୁରା ଦେଖିବେ କେତେ ପରିମାଣରେ ବସିଛନ୍ ପୁରା ଗଲା 200-400 ମିଟର ଏଇମାନେ ତ ଦେବାର୍ ଲାଗି ତ ବସିଛନ୍ ଏଇଟା ଦେଖିବେ କେତେ ଲେନ୍ଥ ଏଇଟା ବସିଛନ୍ ଦେଖିପାରୁଛନ୍ ଆପଣମାନଙ୍କୁ ସ୍ୱାଗତ ଆପଣମାନେ ଦେଖୁନ୍ ବହୁତ ବଢ଼ିଆ ଲାଗ୍ସି ନାନୀମାନେ ସବୁ ବସିଛନ୍ ପୁରା ଏଇଟା ଏତେ ଦୂର ପୁରା ଦେଖିପାରୁଛନ୍ କେତେ ଦୂରିଆ ଅଛି ଦେଖିକିରି ଏନ୍ତା ଲାଗୁଥିସି ଯେ ଭକ୍ତି ତ ବଡ଼ ଜିନିଷଟିଏ ଭାଇମାନେ ମଶା ପାଖଲି ବହୁତ ବଢ଼ିଆ ଲାଗ୍ସି